ଖାଲି ପଡ଼ିଛି ଗାଁ, କେମିତି ଚାଲିଛି କଲ୍ୟାଣପୁର ମାର୍କେଟ। ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ଢେର ସଦସ୍ୟ, ମୁଁ ସଦା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ମିନି ବ୍ଲଗ୍ ଡେ 14କୁ। ଆମ ସରି ମନ୍ଦିରରୁ ଆସି ମୁଁ ଖାଇଯାଇଥିଲି ପଖାଳ। ଖାଇ ବାହାରି ପଡ଼ିଥିଲି ବ୍ୟାଙ୍କ। ଯେହେତୁ ଜାଣିଥିବେ, ସେମାନଙ୍କର ବ୍ୟାଙ୍କରେ ପ୍ରାୟତଃ ବ୍ୟାଙ୍କ ଲିକେଜ୍ କାମ ଥାଏ। ତ ଏଇ ମୁଁ କଲ୍ୟାଣପୁର ମାର୍କେଟରେ ପଳେଇ ଆସିଥିଲି। ବ୍ୟାଙ୍କ କାମ ସାରି ପୁଣି ବସ୍ରେ ଧରି ନେଇଥିଲି ମୋର ଲକ୍ଷ୍ମୀ ବସ୍। ଖରାରେ ଜାଣିଥିବେ ତ କେତେ ଖରା ହେଉଛି। ସେଇ ଖରାରେ ଆସିକି ମୋ ଦେହ ଖରାପ ହେଇଥିଲା। ଯେହେତୁ ମୁଁ ଭିଡ଼ିଓ ବେଶୀ ବନେଇ ପାରିନି। ଏଠି ମୁଁ ଖାଇ ଦେଇଥିଲି। ଖାଇସାରି ଖାଇସାରି ଲାଗି ପଡ଼ିଥିଲି ମୋ କାମରେ, ମାନେ ପରିବା ଧୋଇ ଦେଇଥିଲି। କର୍ମ ହିଁ ଭଗବାନ। ତାପରେ ମୋ ବୋଉ ଆସିଥିଲା ସାବିତ୍ରୀ ଜିନିଷ, ମାମୁଁ ନେଇକି ପଳେଇ ଆସିଥିଲେ। ମୁଁ ୟାକୁ ସବୁ ଦେଖେଇ ଦେଉଥିଲି ଆପଣମାନଙ୍କୁ। ସାଙ୍ଗମାନେ, ଗୋଟେ କଥା ଜାଣିଛନ୍ତି? ଯେତେବେଳେ ଆପଣ ଦେଖିବେ ଯେ ଆପଣଙ୍କ ଘର କିମ୍ବା ବାଡ଼ିରେ ଯେଉଁଠି ବି ହଉ ଭ୍ରମର ବୁଲୁଛନ୍ତି, ତ ଆପଣଙ୍କର ଯାହା ବି ସମସ୍ୟା ଥିବ, ସମାଧାନ ହେଇପାରୁନଥିବ, ତାଙ୍କ ଆଗରେ କହିଦେବେ। ଦେଖିବେ, ସେ କିଛି ଦିନ ଗଲା ପରେ ସେ ସମସ୍ୟାର ସମାଧାନ ହେଇଯିବ। ତାପରେ ମୁଁ ଏଠି ବନେଇ ଦେଇଥିଲି ଅଟା ଚକୁଳି। ଦେହ ଖରାପ ଯୋଗୁଁ ବେଶୀ କିଛି ଭିଡ଼ିଓ ବନେଇ ପାରିନି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହିଲି। ସନ୍ଧ୍ୟାଶ୍ରୀ ଓଡ଼ିଆ ବ୍ଲଗ୍ସକୁ ସବସ୍କ୍ରାଇବ୍।